ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ତେଣୁକରି ମୁଁ ଭାବିଲି ଏଗୁଡ଼ାକ ସବୁ ମୁଁ କରିଦେଲେ ମୋ ଜୀବନଟା ସୁଖମୟ ହେଇଯିବ। କିନ୍ତୁ ଏଗୁଡ଼ାକ ସବୁ କରିସାରିବା ପରେ ମୋ ଭାଇ ପାଇଁ ମୁଁ ନମସ୍କାର। ଆପଣ ନମସ୍କାର। ଏମିତି ଟେନସନରେ ଚିନ୍ତାରେ ବସିଛନ୍ତି? ଦେଖ ଚିତ୍ତ, ଟେନସନ, ଚିନ୍ତା ଏଗୁଡ଼ା କିଛି ଏହାର ଅର୍ଥ ନଥାଏ। ଏଇଟା ଗୋଟେ ସମୟର ଡାକରା। ମୁଁ ବସି ଭାବୁଥିଲି ମୋ ଜୀବନ ମୁଁ ଜିଇଲି କେତେବେଳେ? ଚିତ୍ତ, ଜୀବନଟା ତ ମୋର ନା। ହୁଁ ହୁଁ ମୁଁ ତ କାହାଠୁ ଉଧାର ଆଣିନି, କରଜରେ ବି ନାହିଁ, କେହି ମୋତେ ଦୟାରେ ଦେଇନାହାନ୍ତି। ହଁ, ଭଗବାନ ଦେଇଛନ୍ତି ମୋ ବାପା ମାଆଙ୍କ ଥ୍ରୁରେ ମୋ ଜୀବନଟା। କିନ୍ତୁ ମୁଁ ବେଳେବେଳେ ଭାବେ ମୁଁ ଜିଇଲି କେତେବେଳେ ମୋ ପାଇଁ? ବାପା ମାଆଙ୍କଠୁ ଜନ୍ମ ହେଇଗଲି, ଘରେ ସନ୍ତାନ ଆସିଛି ବୋଲି ସମସ୍ତେ ଖୁସି ହେଲେ, ଧରିଲେ, ଖେଳିଲେ, ବୁଲିଲେ, ଏକୋଇଶିଆ ହେଲା, କେତେ କ'ଣ ହେଲା, ସମସ୍ତେ ଆନନ୍ଦ ନେଲେ। ମୁଁ କିନ୍ତୁ କିଛି ଜାଣିନି, କିଛି ଆନନ୍ଦ ନେଇନି। ଗାଲ ଫାଲ ଚିପିଥିବେ ଆପଣଙ୍କର? ବହୁତ କିଛି କରିଥିବେ, ମୁଁ ବି ଜାଣିଲି କେତେବେଳେ। ଆଉ ସେତେବେଳେ କୋଉ ମୋ ପାଇଁ ମୁଁ ଜିଇଁଛି କି? ଜିଇଁଛି ବୋଲି ଗୋଟେ ଏବେ ଜାଣିଲି। ଟିକେ ବଡ଼ ହେଲି, ଗୁରୁଣ୍ଡିକି ଚାଲିଲି, ଆହୁରି ସମସ୍ତେ ଖୁସି ହେଲେ। ମୁଁ ବି ଜାଣିନି, ଜିଇଁଲି ଅନ୍ୟମାନଙ୍କୁ ଖୁସି ଦେବା ପାଇଁ, ଠୁକୁ ଠୁକୁ ହେଇ ଚାଲିଲି, ଜିଇଁଲି ଅନ୍ୟ ପାଇଁ, ଅନ୍ୟକୁ ଖୁସି ଦେଲି। ତାପରେ ଆସିଗଲି ସ୍କୁଲରେ ପଢ଼ିଲି। ସବୁବେଳେ ଘରେ ମୋତେ ବୁଝେଇଲେ ପାଠ ପଢ଼, ମନ ଦେଇ ପାଠ ପଢ଼। ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଏଥିରୁ ବି ବଢ଼ିଆ ଶିଖିଲି। ଆରେ ମୁଁ ପଢ଼ିଲେ ଘୋଡ଼ା ଚଢ଼ିବି, ଏମିତି ଗାଡ଼ି ଚଲେଇବି, ଏ ସିଏ ସିଏ ଗୋଟେ ନିଶା ମୁଣ୍ଡକୁ ଜୁଟିଗଲା। ଏ ସିଏ ଦେଖେ କେମିତି ଗାଡ଼ିରେ ଯାଉଛି, ସିଏ କେମିତି ଖାଉଛି, ସିଏ କେମିତି ରହୁଛି। ତେଣୁକରି ମୁଁ ସେଇଟା କଲି ଅନ୍ୟମାନଙ୍କ କଥାରେ। ମୋ ପାଇଁ ବି ସେ ପର୍ଯ୍ୟନ୍ତ ମୁଁ ଖୁସିରେ ଜିଇନି। ସରିଲା, କଲେଜରେ ବି ପଢ଼ିଲି। ଆହୁରି ସେ ଯେଉଁ ମନର ଯେଉଁ ଆଶାଟା ସେତେବେଳକୁ ପୁରା ବଢ଼ିକିରି ଆକାଶ ଛୁଆଁ ହେଇଯାଇଛି। ପଢ଼ା ସରିଗଲା ପରେ ବିଭିନ୍ନ ପ୍ରକାର ଟେକ୍ନିକାଲ ପାଠ ପଢ଼ିଲି, କେଉଁଠି ଭଲ ଆୟ କରିପାରିବି ସେ ରାସ୍ତା ବି ଖୋଜିଲି। କିନ୍ତୁ ତା ପଛରେ ଗୋଟେ ମୋ ପାଖରେ ଗୋଟେ ଅନ୍ତର୍ନିହିତ ସ୍ୱାର୍ଥ ଥିଲା ଯେ ମୁଁ ଯଦି ଏଇଆ ସବୁ ଭଲ କରିଦେଲି, ଗୋଟେ ଭଲ ସୁନ୍ଦରୀ ଝିଅଟିଏ ବାହା ହେଇ ପଳେଇବି, ବାହା ହେଇପାରିଲେ ଯେଉଁ ପିଲା ଛୁଆ ହେବେ ସେମାନେ ଭଲରେ ରହିବେ। ସେ ସେଇଟା ଥିଲା। ମାନେ ସେଇ ଯେଉଁ ପାଠ ପଢ଼ି ମଣିଷ ହିଁ ଘର ଚଳେଇ ବାହା ବି ଏତେ ଧନ୍ଦା କରିବି, ସିଏ ବି ଅନ୍ୟ ପାଇଁ। ମୋ ପାଇଁ ସେ ପର୍ଯ୍ୟନ୍ତ ମୁଁ କିଛି ଜିଇନି, ଯାହା ପଢ଼ିଛି ସବୁ ଅନ୍ୟ ପାଇଁ କରି ଚାଲିଛି। ଠିକ ଠିକ ଠିକ। ବାହାଘର ପରେ ଛୋଟ ସନ୍ତାନଟିଏ ମୋ ଦୁନିଆରେ ପଳେଇ ଆସିଲା। ସେତେବେଳେ ବି ସେମାନଙ୍କ ପାଇଁ ମୋତେ ଖଟିବାକୁ ପଡ଼ିଲା, କାମ କରିବାକୁ ପଡ଼ିଲା। ମୋ ବଞ୍ଚିବା, ଶୋଇବା, ଖାଇବା ଏଗୁଡ଼ା ମୁଁ ବି ଭୁଲିଗଲି। ସରିଲା, ବୟସ ବଢ଼ିଲା ବେଳକୁ ପିଲା ବି ବଡ଼ ହେଇଗଲା, ତା ମୁଣ୍ଡକୁ ହାତ ପାଇଲା, ସିଏ ବି ମଣିଷ ହେଲା। ଏବେ ସିଏ ତା ନିଜ ଗୋଡ଼ରେ ଠିଆ ହେଇଗଲା। ଠିଆ ହେଇଗଲା ବେଳକୁ ମୁଁ ଜାଣିଲିଣି ମୋର ବିନା ସାହାଯ୍ୟରେ ବର୍ତ୍ତମାନ ମୋ ପରିବାର ଚାଲିପାରିବ। କିନ୍ତୁ ମନରେ ଏବେ ଗୋଟେ ପ୍ରଶ୍ନ ଆସିଲା, ଯେଉଁ ବୟସରେ ମୋ ପାଇଁ ମୁଁ ଜିଇଁଥାନ୍ତି ସେତେବେଳେ ଅନ୍ୟମାନଙ୍କ ପାଇଁ ଜିଇଁଲି, ଏବେ ମୋ ପାଇଁ ଆଉ ଜିଇଁବାକୁ ସମୟ ଅଛି ଆଉ କାହିଁ? ତେଣୁ ମୋ ପାଇଁ ମୁଁ ଜିଇଁଲି କେତେବେଳେ ଚିତ୍ତ? ଏବେ ଯିବେ ଆଉ ସମୟ କାହିଁ? ସନ୍ଧ୍ୟାରେ ଯଦି ମୁଁ ସୂର୍ଯ୍ୟାଲୋକ ଖୋଜିବି ସେଇଭଳି ହେବ ମୋ ଜୀବନ। ଜୟ ଜଗନ୍ନାଥ।